শ্রীকৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেবা। শ্রীকৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেবা। এই ପାଠଟି ହେଲା ଶ୍ରୀମନ୍ଦିରରେ ଅଲୌକିକ। ପ୍ରଭୁଙ୍କର ନିର୍ଦ୍ଦେଶ ଆସିଥିଲା। ସେହି ବର୍ଷ ଦୋଳ ପୂର୍ଣ୍ଣମୀ 15 ଦିନ ଥାଏ। ଆମେ ବିଚାର କଲୁ ଦୋଳ ପୂର୍ଣ୍ଣମୀକୁ ଗାଁକୁ ଯିବା, କାହିଁକି ନା ଆମ ଗାଁରେ ରାଧାକୃଷ୍ଣ ମନ୍ଦିରରେ ଦୋଳ ପୂର୍ଣ୍ଣମୀକୁ ବହୁତ ଧୁମଧାମରେ ପାଳନ ହୁଏ ପ୍ରତିବର୍ଷ। ଆଉ ମାତ୍ର 5 ଦିନ ଥିଲା। ପ୍ରଭୁଙ୍କର ନିର୍ଦ୍ଦେଶ, ତୁମେ ସପରିବାର ଗାଁକୁ ନ ଯାଇ ମୋ ପାଖକୁ ଆସିବ, ଅର୍ଥାତ ପୁରୀକୁ। ଆମେ ଘରେ କଥା ହେଲୁ, ଠିକ୍ ଅଛି, ଆମେ ବାହାରିବା ପୂର୍ଣ୍ଣମୀ ଆଗ ଦିନ। ଆମର ବଡ଼ ବାପାଙ୍କର ସାନ ମଝିଆ ଭାଇନା, ତାଙ୍କର ନାଁ ଦଣ୍ଡପାଣି, କାର ଭଡ଼ାରେ ଲଗାଉଥିଲେ। ତ ତାଙ୍କ ପାଖକୁ ଯାଇ କହିବାରୁ ସେ ଆମଠାରୁ ଖାଲି ତେଲ ପଇସା ନେଇ ଛାଡ଼ି ଆସିଲେ। ଚତୁର୍ଦ୍ଦଶୀ ଦିନ ସେଠାରେ ପହଞ୍ଚିବା ପରେ ଗୋଟେ ଜଗନ୍ନାଥ ଲଜ୍ ଥିଲା ନିକଟରେ, ରହିଲୁ। ଗୋଟିଏ ରୁମ୍ ଭଡ଼ା ଦେଇ 1 ରାତି ଲାଗି। କାହିଁକି ନା ଆଗରୁ ନଗଲେ ଭୋରରୁ ମନ୍ଦିର ଯାଇ ହେବ ନାହିଁ। ଆମେ ତା ପରଦିନ ଭୋର 4ଟାରେ ଉଠି ସମସ୍ତେ ସ୍ନାନ ଶୌଚ ସାରି ସିଧା ମନ୍ଦିର ଭିତରେ ପହଞ୍ଚିଗଲୁ। ଯେମିତି ମନ୍ଦିର ଭିତରେ ପାଦ ପଡ଼ିଲା, ସେହି ସମୟରେ ଭାରା ଆସିଯାଇଥିଲା ପ୍ରଭୁଙ୍କର। ଆଉ ସିଂହ ଗର୍ଜନ କଲେ 3 ଥର। ସେହି ଗର୍ଜନ ଶୁଣି ଏକ ବ୍ରାହ୍ମଣ ମୋ ହାତକୁ ଧରି ଟାଣି ନେଇ କହିଲା, ଏ କ'ଣ ମଦ ଖାଇ ଆସି ପାଟି କରୁଛି? ତାକୁ ବି ପ୍ରଭୁ ଟିକେ ମଦ ବାସନାଙ୍କୁ ଦେଇଥିଲେ, ସେଇଥିପାଇଁ ସେ ସେମିତି ପ୍ରକାଶ କଲା। ଦେଖ ପ୍ରଭୁଙ୍କର କେମିତି ଅଲୌକିକ। ଆମକୁ ବସାଇଦେଲା ଏକ ସାଇଡ଼ରେ, ଯାହାକି ସେଠାରୁ ଜଗନ୍ନାଥଙ୍କ ମୁଖ ଦେଖାଯାଉନଥିଲା। ଆମେ କିଛି ପ୍ରତ୍ୟୁତ୍ତର ନ ଦେଇ ସେଇଠାରେ ବସିଗଲୁ, 2 ଝିଅ ଆଉ ପୁଅକୁ ଧରି। ବସିଲା ପରେ ଆଖି ବନ୍ଦ ଅଛି ମୋର, ଦେଖାଯାଉଛି ମୋତେ 2 ଭାଇଙ୍କ ଆଖିରୁ ଲୁହ ଝରୁଛି। ତାହା ଦେଖି ମୋ ଭାବାବେଗରେ ମୋ ଆଖିରୁ ବି ଲୁହ ଧାର ଧାର ବୋହିଲା। ପିଲାମାନେ ଭାବୁଛନ୍ତି ମୁଁ କାନ୍ଦୁଛି ସେ ବ୍ରାହ୍ମଣ ଟାଣି ନେଇ ବସେଇ ଦେବାରୁ। କାହିଁକି ଏଠାକୁ ଜଗନ୍ନାଥ ଡକାଇଲେ? କ'ଣ ଅପମାନ ଦେବାକୁ? କିଛି ସମୟ ଗଲା ପରେ ମୋତେ ଲାଗିଲା କିଏ ଜଣେ ମୋ ଆଗରେ ଠପ୍ କିନି ବସିଗଲେ। ସେ ଆଉ କେହି ନୁହନ୍ତି, ସାକ୍ଷାତ ସ୍ୱୟଂ ମହାଲକ୍ଷ୍ମୀ। କି ସୁନ୍ଦର ତାଙ୍କ କମନୀୟ ରୂପ! ନାଲି ବସ୍ତ୍ରରେ ସୁଶୋଭିତ, ତା ସହିତ ସ୍ୱର୍ଣ୍ଣ ଅଳଙ୍କାରରେ ପରିପୂର୍ଣ୍ଣ ସୁନ୍ଦର କମନୀୟ ରୂପ। ସେ କହିଲେ, ତୁମେ ଦେଖିଛ 2 ଭାଇ କେମିତି ମନ୍ଦିରରେ ଦୁଃଖରେ ଅଛନ୍ତି? ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହୁଛି। ତୁମେ ସେଠାରେ ସୁବିଧା କଲେ ପ୍ରଭୁ ଚାଲିଯିବେ, ଆଉ ଏଠାରେ ତାଙ୍କୁ ଭଲ ଲାଗୁନାହିଁ। ଦେଖ ସତରେ କେତେ ଅଲୌକିକ। ପ୍ରଭୁ ଆମକୁ ଡକେଇଥିଲେ ବୋଧେ ଏଇଥିପାଇଁ। ଆମେ ତ ସାଧାରଣ ମଣିଷ, କାହିଁକି ବା ପ୍ରଭୁଙ୍କର ଏ ଅଲୌକିକ ଜାଣିପାରିବା? ସେଠି ପ୍ରଭୁଙ୍କ ଇଚ୍ଛାରେ ତ ସଂସାର ଚାଲିଛି ନା। ଏ ପବନ ବହୁଛି ତାଙ୍କରି ଇଚ୍ଛାରେ, ଏ ଜଗତରେ ଯାହା ହେଉଛି ହିଁ ତାଙ୍କରି ଇଚ୍ଛାରେ। ଆଉ ବର୍ତ୍ତମାନ ଯେଉଁ ଆମେରିକାରେ ନିଆଁ ଲାଗିଛି ତ ତାଙ୍କରି ଇଚ୍ଛାରେ। ଆଉ ବର୍ତ୍ତମାନ ଯେଉଁ ମହାକୁମ୍ଭମେଳାରେ ଅଗ୍ନି ଲାଗିଲା ବି ତାଙ୍କରି ଇଚ୍ଛାରେ। ଏମିତି ତାଙ୍କରି ଇଚ୍ଛା ନହେଲେ ନା ପବନ ବହିବ, ନା କେଉଁଠି ପତ୍ର ହଲିବ ଗଛର। ସେଇଥିପାଇଁ ତାଙ୍କରି ଇଚ୍ଛାରେ ହିଁ ସବୁ ହୁଏ। ଅନୀତି ଅନ୍ୟାୟ ତ ସବୁଆଡ଼େ ହିଁ ଚାଲିଛି। ଆଉ କ'ଣ ମହାକୁମ୍ଭରେ ଏତେ ସବୁ ଭଲ ଭଲ ସାଧୁ ପହଞ୍ଚି ଯାଇଛନ୍ତି ଯେ ସବୁ ଠିକ୍ ହେଇଯିବ? କାମନା, କେଉଁ ସାଧୁର କାମନା ନାହିଁ
ଭଗବାନ କହିଛନ୍ତି କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ ପ୍ରତ୍ୟେକ ସେ ଯେକୌଣସି ପ୍ରକାର ସାଧୁ ହୁଅନ୍ତୁ କାମନା ହିଁ ରଖି ବଞ୍ଚେ। ଦେଖୁନାହାନ୍ତି କାହାର ହଜାର ହଜାର ଜଟ ଲମ୍ବା କରିକିରି କେମିତି ଦେଖାଉଛନ୍ତି, ଆଉ କିଏ ମୁଣ୍ଡରେ ଗଛ ସବୁ ବନେଇ ଦେଇଛନ୍ତି। କାହିଁକି? ଏଇଟା ଲୋକଙ୍କୁ ଦେଖେଇବା ପାଇଁ ଯେ ମୁଁ ଏମିତିଆ ସାଧୁ। କିନ୍ତୁ ଆମର ସେମିତି କିଛି ନାହିଁ। ଭଗବାନ ତ ଆସିଲେ ଦେହକୁ ତ ବହୁତ କାମନା ଆଉ ଲୋଭ ବହୁତ କିଛି ସତ୍ୱଗୁଣ ପ୍ରକାଶ କରିଛନ୍ତି। ତାଙ୍କୁ ଯାହା ଭଲ ଲାଗେ ମୋତେ ବି ସେୟା ଭଲ ଲାଗେ, ମୋତେ ଯାହା ଭଲ ଲାଗେ ତାଙ୍କୁ ବି ସେୟା ଭଲ ଲାଗେ। ଆମର ପ୍ରଭୁ ତ ସ୍ୱୟଂ ପରମ ବ୍ରହ୍ମ, ଆଉ ମୋ ଭିତରେ ତ ବ୍ରହ୍ମ ଥିଲେ। ତ ଯେତେବେଳେ ଏକ ହୋଇଗଲେ ବ୍ରହ୍ମ ଆଉ ପରମ ବ୍ରହ୍ମ, ତ ବହୁତ ଆନନ୍ଦ ଲାଗିଲା। ଆଉ ମନେ ମନେ ମୁଁ ଭାବେ ଯେ ମୁଁ ତ ଆଗରୁ ସାଧୁ ନଥିଲି, ତ ସଂସାରୀ ଲୋକ ଥିଲି। ତ କ'ଣ ଏମିତି ଆର ଜନ୍ମରେ ମୁଁ ଭଲ କାର୍ଯ୍ୟ କରିଦେଇଛି ଯେ ପ୍ରଭୁ ମୋ ପାଖକୁ ଆସିଗଲେ। ବହୁତ ଆନନ୍ଦରେ ଅଶ୍ରୁ ଝରିଯାଏ ଦି ଆଖିରୁ। କ'ଣ କହିବା ସେ ଆନନ୍ଦ ଅଲଗା ପ୍ରକାର। ମାନେ ମୁଁ ଭାବେ ଯେ ହିମାଳୟରେ ଏତେ ସାଧୁ ଅଛନ୍ତି, ବର୍ଷ ବର୍ଷ ତପସ୍ୟା କରୁଛନ୍ତି, ହେଲେ ପ୍ରଭୁଙ୍କର ଅନ୍ତ ବି ପାଇବା ମୁସ୍କିଲ। ଆଉ ପ୍ରଭୁ ସ୍ୱୟଂ ମୋ ଶରୀରକୁ କେମିତି ଆନନ୍ଦ ଲାଗିଲା ତାଙ୍କୁ, ତ ଆସିଗଲେ ମୋ ପାଖକୁ। ବୋଲ ଅଲୌକିକ କଥା, ବହୁତ ଖୁସିର କଥା। ଆମେ ଖୁସିରେ ହିଁ ସବୁ କାର୍ଯ୍ୟ ସମ୍ପନ୍ନ କରୁଛୁ। ତାଙ୍କର ଯାହା ନିର୍ଦ୍ଦେଶ ଆସେ ମୁଁ ଅକ୍ଷରେ ଅକ୍ଷରେ ପାଳନ କରେ। ତାଙ୍କର ନିର୍ଦ୍ଦେଶ ନ ମାନିବା ଏଇଟା ହେବ ନାହିଁ। କାହିଁକିନା ମୁଁ ଜାଣିଛି ଏ ଘର ଧନ ସବୁ ଏଇଠି ରହିଯିବ। ନା ମୋର ଘର ପ୍ରତି ଲୋଭ ଅଛି, ନା ପିଲାମାନଙ୍କ ପ୍ରତି ଲୋଭ ଅଛି, କୌଣସିଥିରେ ଲୋଭ ନାହିଁ। ନା ଟଙ୍କା ପଇସାରେ ଲୋଭ ଅଛି। କିଛି ପ୍ରଭୁ ମୋତେ ଅନ୍ୟ ରାସ୍ତାରେ କିଛି ଧନ ଦେଇଥିଲେ, ମୁଁ ତାକୁ ବର୍ତ୍ତମାନ ଦେଖିବେ ମୋର ପାସବୁକ୍ରେ 1 ଟଙ୍କା ବି ନାହିଁ। ଏଇଟା ସବୁ ଆଶ୍ଚର୍ଯ୍ୟ କଥା। ଲୋକ ମୋତେ ଲକ୍ଷ ଲକ୍ଷ ଟଙ୍କା ରଖୁଛନ୍ତି, କିନ୍ତୁ ମୁଁ ରଖିଲିନି। ମୋତେ କିଛି ପଇସା ଧନ ମିଳିଥିଲା ପ୍ରଭୁଙ୍କ ଦୟାରୁ, ତ ତାକୁ ମୁଁ ପ୍ରଭୁଙ୍କ ସେବାରେ ଲଗେଇଦେଲି। କ'ଣ ନା 3 ତାଲା ଉପରେ ପ୍ରଭୁଙ୍କର ଆସ୍ଥାନ କରିବା, ଅର୍ଥାତ୍ ତାଙ୍କୁ ଭଲ ତାଙ୍କର ଅଲଗା ସେପାରେଟ୍ ରୁମ୍ ହେଇଗଲେ। ମୋତେ ବି ସେ ନିର୍ଦ୍ଦେଶ ଦେଲେ। ସେଇଥିପାଇଁ ତାଙ୍କରି ବଳରେ ଯେତେବେଳେ କାମ କରୁଥିଲି 2ଟା ସିଂହର ବଳ ଆସୁଥିଲା, ତ ତାଙ୍କରି ବଳରେ ମୁଁ 2ଟି ଇଟା ବୋହିଛି ଉପରକୁ। ଆଉ ତାଙ୍କରି ବଳରେ ସବୁ ଜ୍ଞାନ ଦେଇଛନ୍ତି। ଆଉ ଇଟା ଯୋଡ଼ି ଠାରୁ ଆରମ୍ଭ କରି ପିଲର ରଡ଼ ବାନ୍ଧିବା ଠାରୁ ଆରମ୍ଭ କରି ଢଳେଇ ସବୁ ପ୍ରକାର କାମ କରିଛି। ତାଜା ସେଣ୍ଟ୍ରିଂ ପଡ଼ିଲା ବେଳକୁ ଗୋଟେ ମିସ୍ତ୍ରୀକି ଆଣିଥିଲି ଏଇ କଳ୍ପନା ଛକରୁ। ମୋର ଟିକେ କ'ଣ କାମ ଥିଲା, ମୁଁ ଟିକେ 10 ମିନିଟ୍ ପାଇଁ ବାହାରୁ ଗଲି, ତ ଆସିଲା ବେଳକୁ ସେ ସବୁ ଭୁଲଭାଲ କରିଦେଇଛି। ସେଥିପାଇଁ ଆଜିକାଲି ମିସ୍ତ୍ରୀ ଗୁଡ଼ାକ କୌଣସି କିଛି କାମ ଶିଖିନାହାନ୍ତି। 2ଟା ଗୋଟେ ଗଜ ଆଉ ଗୋଟେ କରଣୀ ଧରିଲେ ସଇଲା ଯେ ମୁଁ ମିସ୍ତ୍ରୀ ହେଇଗଲି ବୋଲି ପ୍ରକାଶ କରୁଛନ୍ତି। ଏମିତି ତ ହେବା କଥା ନୁହଁ। ସେଥିପାଇଁ ଟିକେ ଟିକେ କାମ ଜାଣିଲେ ସମସ୍ତେ କହୁଛନ୍ତି ହଁ ଆମେ ସବୁ କାମ ଜାଣିଲୁ। ଆଉ ବର୍ତ୍ତମାନ ବି କିଛି ପ୍ରଭୁ ଅର୍ଥ ବି ପ୍ରଭୁଙ୍କର ଅର୍ଥ ମୁଁ ମାନେ ଯେ ଘରଟା ଜଗନ୍ନାଥଙ୍କର ଧାମ, ଆଉ ଯେତେ ସବୁ ପଇସା ଆସୁଛି ସବୁ ହିଁ ତାଙ୍କରି। ସେଇଥିପାଇଁ ବର୍ତ୍ତମାନ କିଛି ପଇସା ଆସିବାରେ ମୁଁ ତାକୁ ଇଲେକ୍ଟ୍ରିକ୍ ୱାଇରିଂ ବି କରିଦେଲି ଆମର ବଡ଼ ଜ୍ୱାଇଁକି ଧରିକିରି। ସେ ବି ମୋତେ ବହୁତ ସାହାଯ୍ୟ କରେ। ଆମ ବଡ଼ ଝିଅ ବି ସମସ୍ତେ ଆମର ସାହାଯ୍ୟ କରନ୍ତି। ଆମର ମୂଲ୍ୟ କମ୍ ଆସେ। ଝିଅ ମସଲା ଫେଣ୍ଟିକିରି ମୋତେ ଦେଇଦିଏ, ମୁଁ ତାକୁ ୱାଲ୍ ଫାଲ୍ ଯାହା କରିବା କଥା କରିଦିଏ। ତ ଆମେ ନିଜେ ନିଜେ ହିଁ ଘରଟିକୁ ବନେଇଛୁ। ଏଇଟା ହେଉଛି ଅଲୌକିକ ଗୋଟେ। ଆମର ସମସ୍ତେ ପରିଶ୍ରମୀ,
ବିନା ପରିଶ୍ରମ ଆନନ୍ଦ ଲାଗେ ନା। କାହିଁକି ନା ଆମେ ଭଗବାନ ପାଇଁ କରୁଛୁ, ସେଇଟା ହେଉଛି ଆମର ଆନନ୍ଦ। ଆଚ୍ଛା, ମାତା ଲକ୍ଷ୍ମୀ କହିଲେ ସୁବିଧା କଲେ ପ୍ରଭୁ ଚାଲିଯିବେ, ଆଉ ତାଙ୍କୁ ଏଠାରେ ଭଲ ଲାଗୁନାହିଁ। ମୁଁ କହିଲି ମୁଁ କ'ଣ ସୁବିଧା କରିବି, କାହିଁକିନା ସେତେବେଳେ ତ ଅଭାବ ଚାଲିଥାଏ, ଧନର ଅଭାବ। କାହିଁକିନା ମୋତେ କାମ କରିବାକୁ ମନା କରିଥିଲେ, ମୁଁ ଆଉ କାମ ଛାଡ଼ି ଦେଇଥିଲି। କିନ୍ତୁ ଘରେ ବହୁତ ଆମର ସ୍ତ୍ରୀ, ପିଲାମାନେ ତ ଛୋଟ ଛୋଟ ଥିଲେ ନା, ତ ସ୍ତ୍ରୀ ବହୁତ ପ୍ରତିରୋଧ କରିଛନ୍ତି। କହିଲେ ତୁମେ ଯଦି କାମ ଛାଡ଼ିଦେବ ତାହେଲେ ଆମେ ବଞ୍ଚିବା କେମିତି, ଆମେ ଖାଇବା କ'ଣ? ମୁଁ କହିଲି ଖାଇବା କ'ଣ, ପ୍ରଭୁ ଯଦି କହୁଛନ୍ତି କାମ ଛାଡ଼ିବା ପାଇଁ, ତ ସେ ତାଙ୍କର ସୁବିଧା କରିବେନି, ଆମକୁ ଖାଇବାକୁ ଦେବେନି, ତ ଆମେ କ'ଣ ଭୋକରେ ରହିଯିବା? ଏତେ ସଂସାର ଲୋକକୁ ସେ ଖାଇବାକୁ ଦେଉଛନ୍ତି, ତାଙ୍କ ବିନା ତ କେହି ଭୋକା ରହିବନି। ଆଉ ଯଦି ମହାଲକ୍ଷ୍ମୀ ନିଜେ ସ୍ୱୟଂ ଏମିତି କହୁଛନ୍ତି, ତ ନିଶ୍ଚିତ କିଛି ହେବ ନା ଆଗକୁ। ତ ସେଇଥିପାଇଁ ମୋର ଏକ ବିଶ୍ୱାସ ଥିଲା, ମୋର ପୂର୍ଣ୍ଣ ରୂପରେ ବିଶ୍ୱାସ ଥିଲା, ସେଥିପାଇଁ ମୁଁ କାମ ଛାଡ଼ିଦେଲି। ଆଉ ଗୋଟେ ଅଲୌକିକ କଥା କ'ଣ, ସେ ଆପଣମାନେ ଯଦି ମୋ ସାଙ୍ଗରେ କଥା ହେଉଛନ୍ତି, ସେଇଭଳିଆ ପ୍ରଭୁଙ୍କ ପାଖରେ ମୁଁ କଥାବାର୍ତ୍ତା କରେ ତାଙ୍କରି ସାଙ୍ଗରେ, ଅର୍ଥାତ୍ ସିଏ ମୋ ସାଙ୍ଗରେ କଥା ହୁଅନ୍ତି, ଆଉ ମୁଁ ବି ତାଙ୍କ ସାଙ୍ଗରେ କଥା ହୁଏ। ସେ କହିଲେ ତୁ ଚା ଖାଇବୁନି। ମୁଁ କହିଲି କାହିଁକି ପ୍ରଶ୍ନ କଲି, କାହିଁକିନା ମୁଁ ତ ଜାଣିବା ଦରକାର ନା, କାହିଁକି ଚା'ଟା ତ ସମସ୍ତେ ଖାଉଛନ୍ତି, ତ ଚା ଖାଇଲେ କାହିଁକି ଖାଇବିନି ପଚାରିଲି। ତ ସେ କହିଲେ ମୋତେ ଚା'ଟା ଗୋଟେ ନିଶା। ମୁଁ କହିଲି ହଉ ଠିକ୍ ଅଛି, ତମେ ଯଦି କହୁଛ ଚା'ଟା ଗୋଟେ ନିଶା ତ ସତ ହେଇଥିବ, ତ ସେଥିପାଇଁ ହଉ ଠିକ୍ ଅଛି ଖାଇବିନି। ମୁଁ କହିଲି ଯଦି ଖାଇବିନି ଚା'ଟା, ତ ତା ବଦଳରେ ତମକୁ କେଉଁଟା ଭଲ କୁହ ଯେ ମୁଁ ସେଇଗୁଡ଼ାକ ଖାଇବି। ତମେ ଯଦି ମୋ ଭିତରେ ଅଛ, ମୁଁ ଯାହା ଖାଇ ତମେ ଗ୍ରହଣ କରିଦିଅ, ତାହେଲେ କୁହ। ଏମିତି କହିବା ପରେ ସେ କହିଲେ ମୁଁ ଯେଉଁ ଗୌଡ଼ରେ ଜନ୍ମ ହେଇଥିଲି, ମୋତେ ଦହି ଛେନା ଅର୍ଥାତ୍ କ୍ଷୀର ଜାତୀୟ ଏଗୁଡ଼ା ସବୁ ମୋତେ ଭଲ। ମୁଁ କହିଲି ହଉ ଠିକ୍ ଅଛି, ଆଜିକାଲି ତ ଦୁନିଆରେ ସବୁ ଜାଗାରେ ତ ସବୁ ଜିନିଷ ମିଳିବନି, ଆଉ ଯେତେବେଳେ ମିଳିବ ମୁଁ ଖାଇବି, ଏଇଭଳିଆ ମୋର ଭାବନା। ଅର୍ଥାତ୍ ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଆସିବ ମୋତେ ଆନନ୍ଦ ଲାଗେ। ଆଚ୍ଛା, ସେଥିରେ ତ ଅର୍ଥର ଅଭାବ ଥିଲା, ଏସବୁ ଘର ଫର କିଛି ହେଇନଥିଲା ସେତେବେଳେ। ସେଇ ଯେଉଁ ଲମ୍ବା ହଲ୍ଟି କଥା ମୁଁ ଆଗରୁ କହିଛି, ସେଇଠାରେ ହିଁ ଚିକଣ ହେଇନଥିଲା, ଆମେ ସେଇଠାରେ ରହୁଥିଲୁ। ତ ମୁଁ କହିଲି ମୁଁ କ'ଣ ସୁବିଧା କରିବି, ମୋର ବା କେତେ ବଳ ଅଛି, ଯଦି ଯିବେ ମୋ ସହିତ ଚାଲନ୍ତୁ, ରହିବେ ଠାକୁର ଘରେ। ଏ କଥା ଶୁଣି ସେ ଉଭାନ ହୋଇଗଲେ। କିଏ ଉଭାନ ହୋଇଗଲେ ନା ମହାଲକ୍ଷ୍ମୀ ନିଜେ ସ୍ୱୟଂ ଉଭାନ ହୋଇଗଲେ। ତାପରେ ଆଖି ମୋର ଖୋଲିଗଲା। ପିଲାମାନେ ପଚାରିଲେ ତୁମେ କାନ୍ଦୁଥିଲ କାହିଁକି? ମୁଁ କହିଲି ପ୍ରଭୁ କାହିଁକି ଡକାଇଥିଲେ ସବୁ ତାଙ୍କୁ କହିଲି। ସେହି ସମୟରେ ସବୁ ପିଲାମାନେ ଶୁଣି ଆଶ୍ଚର୍ଯ୍ୟ ହୋଇ ଅବାକ ହୋଇଗଲେ। ଆଉ କ'ଣ ଦର୍ଶନ କରିବୁ ସେଠାରୁ? ଚାଲି ଆସିଲୁ ତିନି ମୂର୍ତ୍ତି କିଣିବା ଲାଗି, କାହିଁକିନା ଆମ ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ତିନି ମୂର୍ତ୍ତି ନଥିଲେ। ଆମେ ଆଉ କି ଫଟୋ ଫଟୋ ସବୁ ରଖିଥିଲୁ, ଆଉ ଯେଉଁଟା ଶିବ ପାର୍ବତୀଙ୍କର ମୂର୍ତ୍ତିଟା ଆପଣଙ୍କୁ ଦେଖାଇଥିଲି ସେଇଟା ବି ଥିଲେ। ଆଉ ଗୋଟେ ମୁଁ ନିଜେ ଶ୍ରୀକୃଷ୍ଣ ତିଆରି କରିଥିଲି ମାଟିରେ, ତାଙ୍କୁ ହିଁ ପୂଜା କରୁଥିଲି, ନିଜ ହାତରେ ମୁଁ ତିଆରି କରିଥିଲି, ବହୁତ ସୁନ୍ଦର ହେଇଥିଲା। କାହିଁକି କେଜାଣି ବର୍ଷେ ରହିଲା ପରେ ପ୍ରଭୁ ମୋତେ ସ୍ୱପ୍ନରେ କହିଲେ ନାଇଁ ନାଇଁ ବର୍ଷେ ହେଇଗଲା, ଆଉ ମାଟି ମୂର୍ତ୍ତି ବର୍ଷ ଉପରେ ରଖିବା କଥା ନୁହଁ, ସେଥିପାଇଁ ତୁ ଭସେଇ ଦେ। କିନ୍ତୁ ଆଜିକାଲି ଏ ମୂର୍ତ୍ତି ବହୁତ ଦିନ ହେଲା ରହିଲାଣି, ଆଉ କାହିଁ ନିର୍ଦ୍ଦେଶ କରିନାହାନ୍ତି ତ। ତାଙ୍କର ବୋଧେ ଯେଉଁ ଅଲୌକିକ ତାଙ୍କର ଶକ୍ତିଟା ଆସିଲା, ସେଇଥିପାଇଁ ତା ଭିତରେ ସେ ରହିଛନ୍ତି, ସେଥିପାଇଁ ଆଉ ମୂର୍ତ୍ତି କୌଣସି ମୂର୍ତ୍ତି ବିସର୍ଜନ କରିବାକୁ ନିର୍ଦ୍ଦେଶ କରୁନାହାନ୍ତି। ଆଉ କ'ଣ ଦର୍ଶନ କରିବୁ? ସେଠାରୁ ଚାଲି ଆସିଲୁ ତିନି ମୂର୍ତ୍ତି କିଣିବା ଲାଗି। ଗୋଟିଏ ଦୋକାନ ଗଲୁ, ତା ପୂର୍ବଦିନ ଦୋକାନରେ ନିଆଁ ଲାଗି ସବୁ ମୂର୍ତ୍ତି ଜଳିଯାଇଛି। ଗୋଟିଏ ସେଟ୍ ଥିଲା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, କିନ୍ତୁ ସୁଦର୍ଶନ ନଥିଲେ। ସେ ଆମକୁ ଦେଲେ 100 ଟଙ୍କାରେ। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି ଛୋଟ ମୂର୍ତ୍ତି, ସେଇଦିନ ଧରି ଆସିଲୁ। ଏଇ ଛୋଟ ମୂର୍ତ୍ତି ହିଁ ଥିଲା ତାଙ୍କରି ପାଖରେ। ତ
ତାପରେ ଏକ ଶଙ୍ଖ ଦେଖିଲୁ। ଶଙ୍ଖଟି ଆପଣଙ୍କୁ ଦେଖାଉଛି, ନ ଦେଖିଲେ କେମିତି ବିଶ୍ୱାସ କରିବେ? ତ ଏ ଦେଖନ୍ତୁ, ୟାଙ୍କୁ କହୁଛନ୍ତି କୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଇଏ ହେଉଛି ପଞ୍ଚଜନ୍ୟ। ଦେଖନ୍ତୁ 5ଟା ସିଂହ ଭଳିଆ ଉଠିଛି, ତାକୁ ପାଞ୍ଚଜନ୍ୟ କୁହାଯାଏ। ଏଇ ଶଙ୍ଖଟି ଗୋଟେ ଆମେ ବୁଝିଲୁ ଦୋକାନରେ, ତ ସେ କହିଲେ 450 ଟଙ୍କା ହେବ। ଆମର ତ ସେତେବେଳକୁ ଆଉ ପଇସା ନଥିଲା, ସେଇଥିପାଇଁ ଆମେ କହିଲୁ ହଉ ଠିକ୍ ଅଛି, ଆଉ ଥରେ ଆସିଲେ ନହେଲେ ନେବା ଆଉ। ଏହିପରି ଆମେ ବିଚାର କରି ସେଇ ମୂର୍ତ୍ତିକୁ ଧରି ଆସିଲୁ। ତାପରେ ଆଉ ସେ ପଞ୍ଚଜନ୍ୟ ଥିଲା। ସ୍ୱୟଂ କୃଷ୍ଣଙ୍କର ଦୋକାନରେ ଦୋକାନୀ କହିଲା 450 ଟଙ୍କା। ଆମର ସେତେବେଳେ ତ ବହୁତ ନଥିଲା, ବହୁତ କମ୍ ପଇସା ଥିଲା। ଭାବିଲୁ ଆଉ ଥରେ ଆସିଲେ ନେବା। ତାପରେ ଆମେ ସମୁଦ୍ର ଆଡ଼େ ଚାଲିଲୁ, ରିକ୍ସା ଧରି ପହଞ୍ଚିଗଲୁ ସମୁଦ୍ର କୂଳରେ। ବୁଲି ବୁଲି ସବୁ ଆନନ୍ଦ ଉପଭୋଗ କରୁଛୁ। ସୂର୍ଯ୍ୟଗ୍ରହଣ ପଡ଼ି ଢେଉଗୁଡ଼ିକ ଚକମକ କରୁଥାଏ, ଯେପରି ଗୋଟିଏ ସୁନ୍ଦରୀ ସ୍ତ୍ରୀ ସୁନାର ଅଳଙ୍କାର ଲଗାଇଲା ପରି। କି ମନୋରମ ସେ ଦୃଶ୍ୟ! ସେତିକିବେଳେ ଏକ ନେଉଳିଆ, ଯେମିତି ଦୋକାନରେ ଦେଖିଥିଲୁ ଠିକ୍ ସେଇ ଶଙ୍ଖଟି, ଯେଉଁଟା ବର୍ତ୍ତମାନ ମୁଁ ଦେଖେଇଲି, ସେଇ ଶଙ୍ଖଟି ବଜାଇ ବଜାଇ ଆମ ଆଡ଼େ ଆସୁଥାଏ। ତାକୁ ଅଟକାଇ ପ୍ରଭୁଙ୍କ ବିଷୟରେ ଜଣାଇଲୁ। ସେ ଖୁସିରେ 90 ଟଙ୍କା ନେଇ ଆମକୁ ଦେଇ ଚାଲିଗଲା। ସେ ଆଉ କିଏ ନଥିଲା, ନିଜେ ସ୍ୱୟଂ ପ୍ରଭୁ ନୋଳିଆ ରୂପରେ ଆସି ଶଙ୍ଖଟିକୁ ଧରି ଆସିଥିଲେ। କାହିଁକିନା ଆମ ମନ କଥା ତ ସେ ସବୁ ଜାଣନ୍ତି, ତ ଶଙ୍ଖଟି ବି ତାଙ୍କର ପୂଜାରେ ଲାଗିବା ପାଇଁ ଦରକାର। ତ ଆଉ ଥରେ କେବେ ଆସିବୁ ଠିକ୍ ନାହିଁ ନା। ପଇସା ତ ଆମର ବହୁତ ଅଭାବ ରହୁଥିଲା ସେତେବେଳେ। କାମ ଯେତେବେଳେ ବନ୍ଦ ହେଇଗଲା, ତ କେତେ ଅଭାବରେ ଚଳୁଥିଲୁ। ତା ଆଗରୁ ତ ମୁଁ ଆପଣମାନଙ୍କୁ ସେ ବିଷୟରେ କହିଛି। ମୁଁ ଭାବିଲି ପ୍ରଭୁ ଆମ ମନ କଥା ଜାଣି ନିଜେ ନୋଳିଆ ରୂପ ଧରି ଶଙ୍ଖଟି ଆଣିଦେଲେ। ଗଲାବେଳେ ତ କାରରେ ଯାଇଥିଲୁ, ଫେରିଲା ବେଳେ ପଇସା କମ୍ ଥିଲା, ସେଥିଲାଗି ଆମେ ଟ୍ରେନରେ ଫେରିବା ଲାଗି ଠିକ୍ କଲୁ। ଆସି ଷ୍ଟେସନରେ ପହଞ୍ଚିଲୁ, ଟିକଟ କଲୁ। ଟ୍ରେନ୍ ଠିଆ ହୋଇଥିଲା, ଆମେ ସମସ୍ତେ ଟ୍ରେନରେ ବସିଗଲୁ। ଗୋଟେ ବଗିରେ ଫାଙ୍କା ପଡ଼ିଥିଲା, ବହୁତ ଲୋକ କିଛି ନଥିଲେ। କେତେ ବଙ୍ଗାଳୀ ବସିଥିଲେ ସେ ବଗିରେ। ଟ୍ରେନ୍ ଯେତେବେଳେ ଚକ ଗଡ଼ିବା ଆରମ୍ଭ କଲା, ଆଗରୁ ଅର୍ଥାତ୍ କିଛି ନଥିଲା, ନା ଭାର ଆସିଥିଲା ନା ରାକ୍ଷୀ ବନ୍ଧଥିଲା। କିନ୍ତୁ ଯେତେବେଳେ ହର୍ନ ଦେଇକିରି ଟ୍ରେନ୍ଟି ଠିକ୍ ଚକ ଗଡ଼ିବା ଆରମ୍ଭ କଲା, ମୋତେ ଲାଗିଲା ପ୍ରଭୁ ଆସିଗଲେ। କାହିଁକିନା ତାଙ୍କର ଭାର ଆସିଗଲା ମୋ ଦୁଇ କାନ୍ଧରେ, ଆଉ ଆଖି ଆପେ ଆପେ ବନ୍ଦ ହୋଇଗଲା। ହାଇ ହେକୁଟି ଆସିଲା। ଆଉ ପ୍ରଭୁଙ୍କର ନିର୍ଦ୍ଦେଶ ଗଲା ପର୍ଯ୍ୟନ୍ତ ସେଇ ଶଙ୍ଖଟି ବଜାଇ ମଝିରେ ମଝିରେ ହୁଳହୁଳି ଦେଉଥିବୁ। ତା ବୋଉକୁ ନିର୍ଦ୍ଦେଶ କରିଦେଲେ। ତା ବୋଉର ହୁଳହୁଳି ତ ବହୁତ ବଢ଼ିଆ ସୁନ୍ଦର ହୁଳହୁଳି। ଆମର ଏ ପୂଜାରେ ଯେଉଁ ନୂଆ ବର୍ଷର ହୋମ ହେଉଥିଲା, ତ ଆପଣ ଶୁଣିଥିବେ ନିଶ୍ଚିତ। ଏମିତି ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ତ ତାଙ୍କୁ ହୁଳହୁଳି ବି ଆସେନି, କିନ୍ତୁ ତା ବୋଉର ହୁଳହୁଳିଟି ବହୁତ ସୁନ୍ଦର ଶୁଣିବାକୁ ଲାଗେ। ସେ ଶଙ୍ଖଟି ଆଉ ଫୁଙ୍କି ପାରିଲେ ନାହିଁ, କିଏ ହେଲେ ସେ ଶଙ୍ଖଟିକୁ ଫୁଙ୍କି ପାରିଲେ ନାହିଁ। କେବଳ ତା ବୋଉ ବଜାଇଥାଏ। ଘରକୁ ଆସିବା ପର୍ଯ୍ୟନ୍ତ ବଜାଉଥାନ୍ତି, ହୁଳହୁଳି ବି ମଝିରେ ମଝିରେ ଦେଉଥାନ୍ତି। ଏହିସବୁ ଘଟଣା ସେଇ ବଙ୍ଗାଳୀମାନେ ଦେଖି, ଯାତ୍ରୀମାନେ ଦେଖି ବହୁତ ଖୁସି ହେଉଥିଲେ। କାହିଁକିନା ତା ବୋଉ କିଛି କିଛି କଥା ତାଙ୍କୁ ଜଣାଇ ଦେଉଥିଲେ ଯେ ଏମିତି ଏମିତି ସବୁ ଘଟଣା ହେଇଛି ବୋଲି। ଆଉ ପୁରା ଆସିକରି ଟ୍ରେନ୍ ଆସିଲା, ସବୁ ଜାଗାରେ ରଖିଲା। ମୋର ଆଖି ସେମିତି ବନ୍ଦ ହେଇଥାଏ, ମୋଟେ ମାନେ ଆଖି ଖୋଲୁ ନଥାଏ, କିମ୍ବା ଭାରା ବି କମୁ ନଥାଏ। ସେଦିନ ବହୁତ ଆଶ୍ଚର୍ଯ୍ୟର କଥା, ଏତେ ସମୟ କେଉଁଦିନ ପ୍ରଭୁ ନଥିଲେ। ପୁରୀରୁ ଟ୍ରେନ୍ ବାହାରି ଭୁବନେଶ୍ୱରରେ ପହଞ୍ଚିବାକୁ ତ ପ୍ରାୟ କେତେ ସମୟ ଲାଗେ, ଆଉ ଏତେ ସମୟ ପ୍ରଭୁ
ରହିଲେ ଦେହରେ। ଆଉ ଯାତ୍ରୀମାନେ ବି ବହୁତ ଖୁସି ହେଉଥିଲେ ଏସବୁ ଦେଖି। ତାପରେ ଆମେ ଘରେ ପହଞ୍ଚିଗଲୁ। ସେଠୁ ଓହ୍ଲିକିରି ଗୋଟେ ଅଟୋରେ ଭଡ଼ା କରି ଘରକୁ ଆସିଲୁ। ଘରକୁ ଆସିଲା ପରେ ପ୍ରଭୁଙ୍କର ଯାଇ ଭାରା ଓହ୍ଲିଲା। ମୁଁ ଯେଉଁ ପ୍ରଭୁଙ୍କର ବ୍ୟାଗ୍ଟା ଧରିଥିଲି, ସେ ବ୍ୟାଗ୍ଟା ମୁଁ ନିଜେ ଧରିଥିଲି। ତାକୁ ଓହ୍ଲେଇକି ରଖିଲା ପରେ ପ୍ରଭୁଙ୍କ ପାଖରେ ଯାଇ ଭାରା ଓହ୍ଲିଲା। ଆଚ୍ଛା, ତା ପରଦିନ ସବୁଦିନ ତ ମୋତେ ବସିଲେ ଧ୍ୟାନରେ ରୂପ ଦେଖାଉଥାନ୍ତି, କିନ୍ତୁ ତା ପରଦିନ ତାଙ୍କ ରୂପ ଆଉ ଦେଖାଇଲେ ନାହିଁ ମୋତେ। ଅର୍ଥାତ୍ ଯେତେବେଳେ ପୁରୀ ଶ୍ରୀମନ୍ଦିରରୁ ବାହାରନ୍ତି 22 ପାହାଚରେ ଯେଉଁ ରୂପ ଧରି, କେତେବେଳେ ବିଷ୍ଣୁ ରୂପରେ, କେତେବେଳେ ଜଗନ୍ନାଥ ରୂପରେ, କେତେବେଳେ ଛୋଟିଆ ମୂର୍ତ୍ତି ରୂପରେ, କେତେବେଳେ ଦୀପ ଶିଖା ଯେମିତି ଦେଖିଛନ୍ତି 3ଟି ଦୀପ ଶିଖା ବି ରୂପରେ ବି କେତେବେଳେ ବି ଆସନ୍ତି। ସେଇଠୁ ଆସିବେ, ମୋତେ ଦେଖାଯିବ। ତାପରେ ଧଡ଼କିନି ମୋ ଦେହରେ ଯେତେବେଳେ ସେ ପ୍ରବେଶ କରିଯିବେ, ସେତେବେଳେ ଭାରା ତାଙ୍କର ଆସେ। ତ ଏହିପରି ତ ହେଉଥାଏ। କିନ୍ତୁ ତାପରେ ମୋତେ ଆଉ ଦେଖେଇଲେନି, ସପ୍ତାହ ପର୍ଯ୍ୟନ୍ତ ପୁରା ଦେଖେଇଲେନି। ଆଗେ ଦେଖାଉଥାନ୍ତି ସେ ଯେଉଁ ରୂପରେ 22 ପାହାଚରେ ଆସୁଛନ୍ତି, ଯେଉଁ ରୂପ ଧରୁଛନ୍ତି, ସେଥିପାଇଁ ନ ଦେଖିଲେ ମୋତେ ବହୁତ ଚିନ୍ତା ହେଲା। ବୋଲି କ'ଣ ପ୍ରଭୁ ଆଉ ଭାରା ବି ଆସୁନଥିଲା। ଭାରା କ'ଣ ଆସିବେ, କିନ୍ତୁ ଭିତରେ ମୋତେ କେତେ ଆନନ୍ଦ ଲାଗୁଥିଲା। ଆଉ ମନେ ମନେ ଅଲଗା ପ୍ରକାର ଶିହରଣ ଉଠୁଥାଏ। ମୁଁ ଭାବିଲି କ'ଣ ଆଉ ରୂପ ଦେଖାଉନାହାନ୍ତି, ଭାରା ଆସୁଥିଲା। ତାପରେ ଦିନେ ଏମିତି ଭାବିକି ବସିଲି ସେଦିନ ଧ୍ୟାନରେ। ତ ଧ୍ୟାନରେ ବସିଲା ପରେ ସେଇ ବିରାଟ ମୂର୍ତ୍ତି ଯେଉଁ ମନ୍ଦିର ଅଛି, ସେଇ ମୂର୍ତ୍ତିଟି ଯେମିତି ପବନରେ ଉଡ଼ି ଉଡ଼ି ଆସୁଛି। ଆଉ ଯେମିତି ପବନରେ ଉଡ଼ି ଉଡ଼ି ଆସୁଛି, ସେ ଆସ୍ତେ ଆସ୍ତେ ଛୋଟ ଛୋଟ ହେଇଯାଉଛି। ଏତେ ବିରାଟ ମୂର୍ତ୍ତି। ଦେଖ ଭକ୍ତମାନେ, କେତେ ଅଲୌକିକତା ସେ ଦେଖାଉଛନ୍ତି। ଏ ଆଖିଟାକୁ ବୋଧେ ସେ ଜ୍ୟୋତି ଦେଇଛନ୍ତି। କାହିଁକିନା ଆଖି ବୁଝିଲେ ମୋତେ ଯଦି ଦେଖାଯାଏ, ତାହେଲେ ଆଖି ଖୋଲିଲେ ଆଉ କ'ଣ ଏ ସଂସାର ଜିନିଷ ଖାଲି ଦେଖାଉଛି। ତାପରେ ଧୀରେ ଧୀରେ ଛୋଟ ଛୋଟ ହୋଇ ସେଇ ଯେଉଁ ମୂର୍ତ୍ତି ଆମର ଅଣା ହେଇଥିଲା, ତାଙ୍କରି ଭିତରେ ସମାହିତ ହୋଇଗଲେ। ତ ତାପରେ ମୁଁ ବୁଝିଗଲି ଯେ ସେ ବର୍ତ୍ତମାନ ଆସି ଏଇ ମୂର୍ତ୍ତିରେ ରହିଗଲେ। ଅର୍ଥାତ୍ ମୂର୍ତ୍ତି ଯେଉଁ ଆଣିଲୁ, ସେ ଦେଖେଇଦେଲେ, ଅନୁଭବ କରିଦେଲେ। ସପ୍ତାହ ପର୍ଯ୍ୟନ୍ତ ମୋତେ ଦେଖେଇଲେନି। ତାପରେ ଦେଖେଇଦେଲେ ଯେ ସେ ଯେଉଁ ବଡ଼ ମୂର୍ତ୍ତି ଶ୍ରୀମନ୍ଦିର ଅଛି, ସେଇ ମନ୍ଦିରରୁ ସେ 3 ମୂର୍ତ୍ତି ଯାକ ଉଡ଼ି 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 ଆସିକିରି ଏକଦମ ଯେମିତି ଛୋଟ ମୂର୍ତ୍ତି ଆମର ଆସିଥିଲା, ସେମିତି ଛୋଟ ମୂର୍ତ୍ତି ହେଇକିରି ତାଙ୍କରି ଭିତରେ କେମିତି ମାନେ ପ୍ରବେଶ ହୋଇଗଲେ। ମୋତେ ଏମିତି ଦେଖେଇଲେ। ତାପରେ ପଛରେ ଆମେ ଭଲ ମୂର୍ତ୍ତି ବରାଦ କରି ଦାରୁ କାଷ୍ଠରେ ଗୋଟେ ଆମର ଏଇ ମହାରଣା ପୁରୀରେ ସେ କାଷ୍ଠରେ ନିର୍ମିତ କରୁଥିଲା। ଆଉ ସିଏ ଆମକୁ କାହିଁ ଯୋଗାଯୋଗ କେମିତି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଗଲା। ତ ତାଙ୍କୁ ବରାଦ କଲୁ ଯେ 3ଟା ଦାରୁ କାଠରେ ଆମକୁ ଦିଅ। ଆଉ ତୁମେମାନେ ଯଦି ମୂର୍ତ୍ତିକୁ ଧରିବ, ତା ପ୍ରକୃତ ଜାଣିପାରିବ ତାଙ୍କର ଓଜନ ବହୁତ। ଏଇ ମୂର୍ତ୍ତି ତ ବହୁତ ହାଲକା ଲାଗୁଛନ୍ତି। ଇଏ ସବୁ ଆମ୍ବ କାଠରେ ତିଆରି ଯେଉଁ ଛୋଟ ମୂର୍ତ୍ତି ଆସିଥିଲା। ଆଉ ସେ ମୂର୍ତ୍ତି ଗୁଡ଼ା ଦାରୁରେ ଯେଉଁ ହେଲା, ସେ ମୂର୍ତ୍ତିର ବହୁତ ଅଲୌକିକ ବି ହେଇଛି। ଦେଖନ୍ତୁ ଆମର ଏ ମୂର୍ତ୍ତି କେତେ ତେଜ ଅଛି ମୂର୍ତ୍ତିର। କାରଣ ପ୍ରଭୁଙ୍କର ଶକ୍ତି ନ ରହିଲେ ଏତେ ତେଜ ଆସିବନି। ତାପରେ ସେଇ 3 ମୂର୍ତ୍ତି ଆଣିକିରି ସେ ଯେଉଁ ଆମର ପଣ୍ଡିତ ଆସିଥିଲେ ବାଲେଶ୍ୱରରୁ ଜୟନ୍ତ, ତ ତାଙ୍କରି ଦ୍ୱାରା ପ୍ରତିଷ୍ଠା କରି ବସେଇଲୁ। ସେଇଥିଲାଗି ତାଙ୍କର ନୂଆ ବର୍ଷ ଦିନ ଜନ୍ମଦିନ ପାଳନ କରାଯାଉଛି 6 ବର୍ଷ। କାହିଁକିନା ସେଇ ନୂଆ ବର୍ଷରେ ହିଁ ଆମ ଘରକୁ ଆସିଥିଲେ। ସେଥିପାଇଁ ଆମେ ଭାବିଲୁ ପ୍ରଭୁ ଯେତେବେଳେ ନୂଆ ବର୍ଷରେ ଆସନ୍ତି, ତ ଚାଲ ତାଙ୍କରି ଜନ୍ମଦିନ ପାଳନ କରିବା। କାହିଁକିନା ସେଦିନ ବହୁତ ବି ଅଲୌକିକ ହୁଏ, ବହୁତ ବାସ୍ନା ହୁଏ। ମୁଁ ସବୁ ତାଙ୍କର ପଗଡ଼ି ତିଆରି କରୁଥିଲି, ଡ୍ରେସ୍ ତିଆରି କରୁଥିଲି। ଗୋଟେ ବର୍ଷ ଏମିତି ପଗଡ଼ି ଡ୍ରେସ୍ ତିଆରି ଚାଲିଛି ସେଇ ଲମ୍ବା ଛୋଟ ଘରଟାରେ। ଏପଟେ ତ ଉପରେ ଆଉ କିଛି ନଥିଲା, କିନ୍ତୁ ଉପରକୁ ଆମେ ନେଇ ଆସିଲୁ ଆଜବେଷ୍ଟ ପକେଇକିରି। କାହିଁକିନା ତଳେ ଜାଗା ହେଉନଥିଲା ନା, ଭଲ ଲାଗୁନଥିଲା। ସେ ଉପରେ ଗୋଟେ ଆଜବେଷ୍ଟ ରୁମ୍ କରିକିରି ପ୍ରଭୁଙ୍କୁ ଆଣି ବସେଇଦେଲୁ।
ସେଇଥିପାଇଁ ଲାଗି ତାଙ୍କର ନୂଆ ବର୍ଷ ଦିନ ସବୁ ବର୍ଷ ପାଳନ କରାଯାଉଛି। ଆଗ ବହୁତ ହଁ ପୁଅ ଆମକୁ ତାରି ପାଇଁ ସ୍ପେଶାଲ ବର୍ଷକୁ 20,000 ଦେଉଥିଲା ନୂଆ ବର୍ଷ ପାଳନ କରିବାକୁ। ତାର ବି ଭକ୍ତି ବହୁତ ଥିଲା ନା। ରୋଜଗାର ତ ସେମିତି ତାର କିଛି ନଥିଲା, କିନ୍ତୁ ଷ୍ଟାଇପେଣ୍ଡ କିଛି ପାଉଥିଲା। ତ ସେଇଥିରୁ ସେ କିଛି କିଛି ପଇସା ରଖି ପ୍ରଭୁଙ୍କର ଖର୍ଚ୍ଚ ପାଇଁ ଆମକୁ ପଠାଉଥିଲା ନୂଆ ବର୍ଷରେ। ଆମେ ବହୁତ ଆନନ୍ଦରେ ଜାକଜମକରେ 200 ଲୋକ ପାଇଁ ଭୋଗ ପ୍ରସାଦ ସେବନର ବ୍ୟବସ୍ଥା କରୁଥିଲୁ। ଆଉ ତାଙ୍କର ଯେମିତି ଏ ବର୍ଷ ସଜାସଜି ହେଇଛି ଫୁଲରେ, ଆଉ ଆମର ଗୋଟେ ମାଉସୀର ପୁଅ ଅଛି, ସିଏ ବି କେତେ ବର୍ଷ ଆସିଛି ଫୁଲ ସଜେଇବାକୁ, ସେ ଫୁଲ ସଜାସଜି କରେ। ସେଥିପାଇଁ ଟେମ୍ପରାରୀ ଆସନ ଗୋଟେ ଉପରେ ଆଜବେଷ୍ଟ ପକେଇକିରି କରିଥିଲୁ। ତାପରେ ବାତ୍ୟା ହେଲା 1999ରେ। ଆମେ ସବୁ ନେଇ ଆସିଥିଲୁ ସବୁ ଠାକୁରଙ୍କୁ, କିନ୍ତୁ ଆଜବେଷ୍ଟ ସବୁ ଉଡ଼ି ଯାଇଥିଲା ଚାରିପଟେ। କିନ୍ତୁ ଆସ୍ଥାନ ଯେଉଁ ଜାଗାରେ ଥିଲା ସେ ଜାଗାରେ ଯେମିତି ସେମିତି ଥିଲା। ତାପରେ 3 ତାଲା କରି ପ୍ରଭୁ ଅଛନ୍ତି, ଏଇ ପୂଜା ପାଉଛନ୍ତି। ଏଇଟା ବର୍ତ୍ତମାନ 3 ତାଲା ହେଇଛି, ଆଉ ପ୍ରଭୁ ବର୍ତ୍ତମାନ ପୂଜା ପାଉଛନ୍ତି। କିନ୍ତୁ ତାଙ୍କର ନିର୍ଦ୍ଦେଶ ଆସିଲା, ନାଇଁ ଏଠାରେ ରହିଲେ ତୁମକୁ ସବୁ ଜ୍ୱାଇଁ ଝିଅ ଆସିଲେ ଜାଗା ହେଉନି, ତ ତୁ ମୋ ପାଇଁ ଉପରେ କରିଦେ। ସେ କିଛି ପଇସାର ବ୍ୟବସ୍ଥା କଲେ। ତ ସେଠି ତାଙ୍କରି ପାଇଁ ସ୍ପେଶାଲ ଗୋଟିଏ ଡିଜାଇନ୍ ଦୁଆର ମୁହଁଟା ବହୁତ ଗୋଲେଇ ପରି ଡିଜାଇନ୍ କରାହେଇଛି। ଆଉ ସେଇ ରୁମ୍ଟି ଠିକ୍ ମାନେ ପ୍ରଭୁଙ୍କର ଆସ୍ଥାନ କେମିତି ହେବ ସବୁ ନିର୍ଦ୍ଦେଶ କରୁଛନ୍ତି। ପ୍ରଭୁଙ୍କର ଆସ୍ଥାନ କେମିତି ହେବ, ପ୍ରଭୁ କେମିତି ରହିବ, ପୁରା ଲମ୍ବା ହଲ୍ଟା ଛାଡ଼ ହେଇଛି। ମାନେ ପଶ୍ଚିମ ବାୟୁକୋଣ ଠାରୁ ପୂର୍ବ ଐଶାନ କୋଣ ପର୍ଯ୍ୟନ୍ତ ପୁରା ଲମ୍ବା ହଲ୍ଟି ଛଡ଼ା ହେଇଛି ତାଙ୍କରି ଆସ୍ଥାନ କରିବା ପାଇଁ। ଦେଖାଯାଉ କ'ଣ ହେବ। ଏପର୍ଯ୍ୟନ୍ତ ଆମର ତ ନା କିଛି ରୋଜଗାର ଅଛି, ନା ଭକ୍ତଙ୍କର ସମାଗମ ବେଶୀ ହେଉଛି। ତାଙ୍କରି ସବୁ ଇଚ୍ଛା। ଆଜିକାଲି ଲୋକର ତ କାମ, କ୍ରୋଧ, ଲୋଭ, ମଦ, ମାଶ୍ଚର୍ଯ୍ୟ ସବୁ ଗଣା, ଭକ୍ତିଭାବ କମ। ସେମାନେ ଭାବନ୍ତି ପଇସା ମୁଖ୍ୟ, ଆଉ ପଇସା ପଛରେ ହିଁ ଗୋଡ଼ାନ୍ତି। ସେଥିପାଇଁ ଦେଖାଯାଉ କେବେ ପ୍ରଭୁଙ୍କର ଆସ୍ଥାନ ସରିବ, ହେବ, ଆଉ ପ୍ରଭୁ ଖୁସିରେ ଯାଇକି ବସିବେ। ଆଉ ମୋତେ ନିର୍ଦ୍ଦେଶ କରିଛନ୍ତି ଯେ ମାର୍ବଲର 2ଟି ରାଧାକୃଷ୍ଣ ଆଣିକିରି ବସାଇବାକୁ। ଜଣେ ଭଦ୍ରଲୋକ କହିଛନ୍ତି ସେ ମୂର୍ତ୍ତିଟି ଦେବେ ବୋଲି। ତ ଦେଖାଯାଉ, ଯେବେ ଦେବେ ସେବେ ତାଙ୍କୁ ବସା ହେବ। ଏଇଟା ଆମର ପ୍ରଭୁଙ୍କର ଇଚ୍ଛା, ଆଉ ଆମର ବି କାମନା। ଏଇ କାମନା ଆମର କେବଳ ପ୍ରଭୁଙ୍କ ପାଇଁ, ସଂସାର ପାଇଁ ନୁହଁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।